ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଗୋଟେ ସୁନ୍ଦର ଟପିକ୍ ନେଇ ଆପଣମାନଙ୍କ ପାଇଁ। ଟପିକ୍ଟି ହେଲା, ଗୋଟେ କୁକୁରଟି ଥିଲା ଜଙ୍ଗଲରେ। ସେ ବହୁତ ହିଂସ୍ର ଥିଲା, ବହୁତ ରାଗି ଥିଲା ଆଉ ତା ରାଗି ସ୍ୱଭାବ ସମସ୍ତଙ୍କୁ ଖରାପ ଲାଗୁଥିଲା। ତ ସମସ୍ତେ ପଶୁପକ୍ଷୀମାନେ କହୁଥିଲେ, ଏଇଟା ବୋଧେ ହିଂସ୍ର, ଇଏ କାହା ସହିତ ରହୁନି, ମିଶୁନି, ଇଏ ବହୁତ ରାଗି ହେଇକି ସମସ୍ତଙ୍କ ସହିତ ରହୁଛି, ଆ ସହିତ ଆମେ ମିଶିବୁନି। ତ ଦିନକର ଘଟଣା, ଗୋଟେ କୁନି ବିଲେଇଟେ ସେ ଜଙ୍ଗଲକୁ ବାଟବଣା ହେଇ ପଳେଇ ଆସିଥାଏ। ତ ସମସ୍ତଙ୍କୁ ଦେଖି ଡରି ଯାଉଥାଏ। ତ ସମସ୍ତେ ତାକୁ ମଧ୍ୟ ଇଗ୍ନୋର କରିଥାନ୍ତି। ସେଇ ଟାଇମ୍ରେ କୁକୁରଟି ଦୂରରେ ଥାଏ, ଲୁଚିକି ଦେଖୁଥାଏ। କୁନି ବିଲେଇଟେ ବାଟବଣା ହେଇଯାଇଥାଏ, ସମସ୍ତେ ତାକୁ ଇଗ୍ନୋର କରୁଛନ୍ତି। ସେ ଟାଇମ୍ରେ ବର୍ଷା ବହୁତ ସାରା ହେଇଥାଏ, ସେ ମଧ୍ୟ ଓଦା ହେଇଯାଉଥାଏ। ହିଂସ୍ର କୁକୁରଟି ଅନ୍ୟମାନଙ୍କୁ ହିଂସ୍ର ଭାବରେ ବିହେଭ୍ କରୁଛି, ସେଇ ଯାଇକି ସେ କୁନି ବିଲେଇଟି ପାଖରେ ବସିଯାଇଥାଏ, ବର୍ଷା ପାଣି ଯେମିତି ତା ଉପରେ ନ ହଉ କି ସେ ନ ଓଦା ହଉ। ତ ବିଲେଇଟି ଡରି ଯାଇଥାଏ, କୁକୁରଟି ଆସିଛି, କାଳେ ଏ ବି ହିଂସ୍ର ଥାଏ। ତ ଅନ୍ୟ ପଶୁପକ୍ଷୀମାନେ ଦେଖିକି ଭାବିଥାନ୍ତି, ଇଏ ହିଂସ୍ର ଜନ୍ତୁ, ଏ କୁକୁର ଆମ ସମସ୍ତଙ୍କୁ ଦେଖି ଭୁକୁଛି, ଏତେ ସାରା ଆମ ସହିତ ଚିଡ଼ଚିଡ଼ା ହେଇକି ରହୁଛି, ଇଏ କେମିତି କୁନି ବିଲେଇଟାକୁ ଏତେ ଆଶ୍ରୟ ଦେଇଦେଉଛି? ସେ ସାଙ୍ଗେ ସାଙ୍ଗେ ସେ କୁନି ବିଲେଇଟାକୁ ନିଜ ପିଠିରେ ବସେଇ ତା ମା' ପାଖରେ ନେଇ ଛାଡ଼ି ଦେଇ ଆସିଥାଏ। ତ ତାପରଦିନ କୁନି ବିଲେଇଟେ ସାଙ୍ଗ ହେବା ପାଇଁ ପୁଣି ସେ କୁକୁର ପାଖକୁ ପଳେଇ ଆସିଥାଏ। ତ ଏମିତି କୁକୁର ସାଙ୍ଗରେ ତା'ର ବହୁତ ସାରା ବନ୍ଧୁତା ହେଇଥାଏ, ଯେଉଁଟା ଦେଖିକି ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। ଆରେ, ଇଏ ଏତେ ବଡ଼ ହିଂସ୍ର ଜନ୍ତୁଟା ସମସ୍ତେ ସାଙ୍ଗେ ଚିଡ଼ଚିଡ଼ା ହେଇକି ମିଶୁଛି, ଇଏ କ'ଣ ଆଜି ବିଲେଇଟାକୁ ସାହାରା ଦେଇଦେଇଛି, ଭଲ ସାଙ୍ଗ ହେଇଯାଇଛି? ତ କୁନି ବିଲେଇର ତାର ଭିତରେ ଗୋଟେ ଭଲ ବନ୍ଧୁତା ହେଇଥାଏ ଏବଂ କୁନି ବିଲେଇ ବହୁତ ସାରା କଥା ତା ସହିତ ଏମିତି ସେୟାର ହେଇ ଗପଚାଲ ଚାଲିଥାଏ। ଦିନକର କଥା, କୁନି ବିଲେଇଟି ତା କଥା ଶୁଣି ତାକୁ ପଚାରିଥାଏ, ତୁମେ ଏତେ ସାରା ରାଗୁଛ ସମସ୍ତଙ୍କ ଉପରେ, ଆକ୍ଚୁଆଲି ତୁମ ରାଗିବାର କାରଣ କ'ଣ? ତୁମେ କାହିଁକି ପାରେ ଏତେ ହିଂସ୍ର ହେଇଥାଏ? କିଛି ସମୟ କୁକୁର ଭାବିଥାଏ। ଭାବି ସାରିଲା ପରେ ବହୁତ ସାରା କାନ୍ଦିଥାଏ। ତ ସେ ସେଠି ତାକୁ କହିଥାଏ ଯେ ମୁଁ ଆଜି ହିଂସ୍ର ହେଇଛି କ'ଣ ପାଇଁ ନା, ମୁଁ ଯେତେବେଳେ କାନ୍ଦିକି କିଛି କହିବାକୁ ଚାହୁଁଥିଲି, ମୁଁ କୌଣସି ପଶୁପକ୍ଷୀ ମୋ କଥା ଶୁଣୁନଥିଲେ। ତ ମୁଁ ଚିନ୍ତା କଲି, ମୁଁ ଭୁକିବା ଷ୍ଟାର୍ଟ କରିବି। ତେଣୁ ନିଜ ଭିତରେ ଯେଉଁ କଷ୍ଟଟା ଥାଏ, ଆମେ କାହା ଆଗରେ ପରିପ୍ରକାଶ କରିପାରୁନେ କି ଆମ ସେ ବିଲେଇ ପରି କିଏ ବନ୍ଧୁଟି ଆମକୁ ମିଳେନି। ତ ସେଥିପାଇଁ ଆମେ କ'ଣ କରୁ? ଚିଡ଼ଚିଡ଼ାପଣ ହେଇଯାଉ। ଚିଡ଼ଚିଡ଼ାପଣ ଦ୍ୱାରା ଆମ ଅଫିସରେ ହଉ, ଘରେ ହଉ, ବନ୍ଧୁବାନ୍ଧବ ହଉ, ସାଙ୍ଗମାନଙ୍କ ସହିତ ହଉ, ଆମେ ବିହେଭ୍ ସେମିତି କରିଦେଇଥାଉ, କିନ୍ତୁ ଭିତରୁ ଆମେ ଭାଙ୍ଗି ପଡ଼ିଥାଉ। ପ୍ରକୃତରେ ସେମିତି ଲୋକଟିଏ ମିଳିଲେ ଆମେ ତା ସହିତ ସବୁ କିଛି ସେୟାର କରିପାରିବୁ। ରାଗ ପଛରେ ଥିବା ନିଜ ଭିତରେ ଯେଉଁ ତାର କଷ୍ଟଟା ରହିଛି, ସେ ସେୟାର କରିପାରିନଥାଏ। ଯେତେବେଳେ ସେ କଷ୍ଟଟା ଅନ୍ୟ କିଏ ଶୁଣି ସାରିଲା ପରେ ତାକୁ ସେ ଆଲିଙ୍ଗନ କରିଥାଏ ଖୁସିରେ, ତ ସେତେବେଳେ ସେ ଲୋକଟା ତାର ସବୁ କିଛି ଭୁଲି ଯାଇଥାଏ। ଯେମିତି କୁକୁରଟି ହିଂସ୍ର ଥିଲା, କିନ୍ତୁ ତା ଭିତରେ ଥିଲା କଷ୍ଟ, ଦର୍ଦ, ଯେଉଁଟା କି ବୁଝିବାକୁ ଚାହୁଁନଥିଲେ, କାହା ପାଖରେ ସମୟ ନଥିଲା। ତ ଆପଣ ଜୀବନରେ ଏମିତି ଗୋଟେ ଲୋକଟି ବାଛନ୍ତୁ, ଯେଉଁ ଲୋକଟି ଆପଣଙ୍କ କଷ୍ଟ ସମୟରେ, ଆପଣଙ୍କ ଦୁଃଖ ସମୟରେ, ଆପଣ ପ୍ରତିଟି ସମୟରେ ଆପଣଙ୍କ ସହିତ ସାଥ ଦେଉ ଏବଂ ଖୁସି ଖୁସି ସବୁ କିଛି ଜିନିଷ ଗ୍ରହଣ କରୁ ଏବଂ ତା ଆଗରେ ଯେଉଁ କଥାଟା ଆପଣ କହିବେ, ସେ କଥାର ମୂଲ୍ୟଟି ମଧ୍ୟ ରହୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ତ ରହୁଛି, ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଶ୍ରୀରାମ।